କଣ୍ଠଷ୍ଟଟି ୱିଥ୍ ଏଲିନା। ଆଜି ଆମେ ନବମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ବିଶ୍ୱରେ କେତେକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତିର ପ୍ରଥମ ପାଠ ଏସିଆ ଓ ଆଫ୍ରିକା ଉପମହାଦେଶର ଉପନିବେଶବାଦ ବିଷୟଟିକୁ ଡିସ୍କସନ୍ କରିବା। ଲେଟ୍ ଷ୍ଟାର୍ଟ ଦ ଟପିକ୍। ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳର ପ୍ରବାସୀମାନଙ୍କର ବସତି ସ୍ଥାପନକୁ ଏକ ସ୍ୱତ୍ୱାଧିକାରୀ ସାହାଯ୍ୟମାନେ କରି ମାତୃଦେଶର ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ତ ଉପନିବେଶବାଦ କ'ଣ? ଉପନିବେଶର ଆକ୍ଷରିକ ଅର୍ଥ ହେଉଛି ବିଦେଶସ୍ଥ ଆବାସ। କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଗୋଟିଏ ସ୍ୱତ୍ୱାଧିକାରୀ ରାଜ୍ୟ ମନେ କରି ମାତୃଦେଶର ଲାଭ ପାଇଁ, ମାନେ ଆମ ଜନ୍ମମାଟିର ଲାଭ ପାଇଁ ଆମ ପ୍ରବାସୀମାନଙ୍କର ବସତିକୁ ସ୍ଥାପନ କରି ତାକୁ କ'ଣ କରିବା ନା କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ବାଣିଜ୍ୟ ବ୍ୟବସାୟର ଉନ୍ନତି, ଆର୍ଥିକ ସମୃଦ୍ଧି, ବାଣିଜ୍ୟ ବିସ୍ତାର ଓ ଧର୍ମ ପର୍ଯ୍ୟାୟର ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ। ତାହେଲେ ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ କ'ଣ ନା ଉପନିବେଶବାଦର ମୁଖ୍ୟ ଲକ୍ଷ୍ୟ ହେଉଛି ବାଣିଜ୍ୟ ବ୍ୟବସାୟରେ ଉନ୍ନତି କରିବା, ଆର୍ଥିକ ସମୃଦ୍ଧି କରିବା, ସାମାଜିକ ବିସ୍ତାର କରିବା, ଧର୍ମ ପ୍ରଚାର କରିବା। ଉପନିବେଶବାଦର ଏଗୁଡ଼ିକ ହେଉଛି ଲକ୍ଷ୍ୟ। ଉପନିବେଶବାଦ ପ୍ରଥମେ 16 ଶତାବ୍ଦୀରେ ଆରମ୍ଭ ହୋଇଥିଲା। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜ ଦେଶର ଉପନିବେଶମାନ ସ୍ଥାପନ କରିଥିଲେ। ସେମାନେ ଏସିଆ ଓ ଆଫ୍ରିକାକୁ ମୁଖ୍ୟତଃ ବାଣିଜ୍ୟ ବ୍ୟବସାୟ ଉଦ୍ଦେଶ୍ୟରେ ଆସିଥିଲେ ଏବଂ ବିଭିନ୍ନ ସ୍ଥାନରେ ବାଣିଜ୍ୟ କେନ୍ଦ୍ରମାନ ଖୋଲି ଏକଚଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କରିଥିଲେ। ତ କ'ଣ ଦେଲା ନା ସେମାନେ ଏସିଆ ଆଫ୍ରିକାକୁ ମୁଖ୍ୟତଃ କ'ଣ ପାଇଁ ଆସିଥିଲେ ନା ବାଣିଜ୍ୟ କରିବା ପାଇଁ ହିଁ ଆସିଥିଲେ। ଓ ବିଭିନ୍ନ ସ୍ଥାନରେ କ'ଣ ସ୍ଥାପନ କରିଥିଲେ ନା ବାଣିଜ୍ୟ କେନ୍ଦ୍ରମାନ ସ୍ଥାପନ କରି ଗୋଟେ ଏକଚଟିଆ ବାଣିଜ୍ୟ କାରବାର କରିବା ପାଇଁ ଉଦ୍ୟମ କଲେ। ବାଣିଜ୍ୟିକ ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ସେମାନଙ୍କ ମଧ୍ୟରେ କ'ଣ ହେଇଥିଲା ନା କଳହ ଲାଗି ରହିଲା। ପ୍ରଥମ ପର୍ଯ୍ୟାୟ ଉପନିବେଶବାଦ 18 ଶତାବ୍ଦୀର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଥିଲା। ତ କ'ଣ ହେଲା ନା ପ୍ରଥମ ପର୍ଯ୍ୟାୟ ଉପନିବେଶବାଦଟା ହେଉଛି କେତେ ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା ନା 18 ଶତାବ୍ଦୀ ପର୍ଯ୍ୟନ୍ତ ଚାଲିଥିଲା। 19 ଶତାବ୍ଦୀର ଶେଷ ବେଳକୁ ଉପନିବେଶ ସ୍ଥାପନ ଓ ଔପନ୍ୟାସିକ ପ୍ରତିଦ୍ୱନ୍ଦ୍ୱିତା ପୁନରୁଦ୍ଧାର ହେଲା। ମାନେ କ'ଣ ହେଲା ନା 19 ଶତାବ୍ଦୀ ଯେତେବେଳେ ଆସିର ଶେଷ ଭାଗ ଆସି ପହଞ୍ଚିଥିଲା ସେତେବେଳେ କ'ଣ ହେଇଥିଲା ନା ଉପନିବେଶ ସ୍ଥାପନ ଓ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତା କ'ଣ ହେଇଥିଲା ନା ପୁନରୁଦ୍ଧାର ହେଲା। 19 ଶତାବ୍ଦୀରେ ବିଭିନ୍ନ ଦେଶର ସାମାଜିକ, ଅର୍ଥନୈତିକ ଓ ରାଜନୈତିକ ଅବସ୍ଥା ଉପନିବେଶବାଦର ବିକାଶ ପାଇଁ ସହାୟକ ହେଲା। ସମାଜବାଦୀ ରାଷ୍ଟ୍ରମାନେ ପରିସ୍ଥିତିର ଫାଇଦା ନେଇ ନିଜର ସ୍ୱାର୍ଥକୁ ସୁହାଉଥିବା ଅଞ୍ଚଳକୁ ଜୟ କଲେ ଏବଂ ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କଲେ। ଉପନିବେଶବାଦର ଏହି ନୂତନ ପର୍ଯ୍ୟାୟ ଥିଲା ଔପନିବେଶିକ ସାମ୍ରାଜ୍ୟବାଦ। ଏହା 1914 ମସିହାରେ ଆରମ୍ଭ ହୋଇଥିଲା। ତାହେଲେ ଔପନିବେଶିକ ସାମ୍ରାଜ୍ୟବାଦଟା 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏକ ପ୍ରମୁଖ କାରଣ ହୋଇଥିଲା। ତ କ'ଣ ପାଇଁ ଔପନିବେଶିକବାଦ ହେଉଛି ପ୍ରମୁଖ କାରଣ ହେଲା ନା ସେଗୁଡ଼ା କ'ଣ ନା ଏକଚଟିଆ ବାଣିଜ୍ୟ ନୀତି କରିବାକୁ ଚାହୁଁଥିଲେ ସେମାନେ। କ'ଣ ସାମାଜିକ ବିସ୍ତାର କରି ଏକଚଟିଆ ମାନେ କ'ଣ ବାଣିଜ୍ୟ ନୀତି ବ୍ୟବହାର କରିବାକୁ ଚାହୁଁଥିଲେ, ସେ ସବୁ ଅଞ୍ଚଳକୁ ଜୟ କରିବାକୁ ଚାହୁଁଥିଲେ, ବିଜିତ ଅଞ୍ଚଳରେ ଉପନିବେଶ ସ୍ଥାପନ କରିବାକୁ ଚାହୁଁଥିଲେ। ଏସବୁ କାରଣ ପାଇଁ କ'ଣ ହେଇଥିଲା ନା ଔପନିବେଶିକ ସାମ୍ରାଜ୍ୟବାଦ ନୂତନ ପର୍ଯ୍ୟାୟ ସୃଷ୍ଟି ହେଲା। ତ 1914 ମସିହାରେ ଆରମ୍ଭ ହୋଇଥିବା ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ଏହା ପ୍ରମୁଖ କାରଣ ହୋଇଥିଲା। ତାପରେ ଦେଖିବା କ'ଣ ଦେଇଛି ନା ଏସିଆ ଓ ଆଫ୍ରିକାରେ ଉପନିବେଶବାଦର କାରଣ କ'ଣ ପାଇଁ ଏସିଆ ଆଫ୍ରିକାରେ ଉପନିବେଶବାଦ ସୃଷ୍ଟି ହୋଇଥିଲା। ତାର ଫାଷ୍ଟ କାରଣଟା ହେଉଛି ଭୌଗୋଳିକ ଆବିଷ୍କାର। ତାର ଫାଷ୍ଟ କାରଣଟା ହେଉଛି ରିଜିନ୍ ହେଉଛି ଭୌଗୋଳିକ ଆବିଷ୍କାର। 15 ଓ 16 ଶତାବ୍ଦୀର ଭୌଗୋଳିକ ଆବିଷ୍କାର ଫଳରେ ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳ ସନ୍ଧାନ ମିଳିଲା। ଯେତେବେଳେ 15 ଓ 16 ଶତାବ୍ଦୀ ବେଳକୁ ଆମର ଭୌଗୋଳିକ ଆବିଷ୍କାର ହେଲା ସେ ସମୟରେ କ'ଣ ହେଲା ନା ଭିନ୍ନ ଭିନ୍ନ ସ୍ଥାନ ଆମର ସନ୍ଧାନ ମିଳିଲା।
ୟୁରୋପୀୟ ରାଷ୍ଟ୍ରମାନଙ୍କରୁ ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କୃତ ହେଲା। ଆମର ୟୁରୋପୀୟ ରାଷ୍ଟ୍ର ରହିଛି, ସେଠୁ କ'ଣ ହେଲା ନା ଏସିଆ ଓ ଆଫ୍ରିକା ମହାଦେଶର ବିଭିନ୍ନ ଦେଶକୁ ଜଳପଥ ଓ ସ୍ଥଳପଥ ଆବିଷ୍କୃତ ହେଲା। ଫଳରେ ଦେଶମାନଙ୍କ ମଧ୍ୟରେ ଯାତାୟାତ ଓ ଯୋଗାଯୋଗ ଅଧିକ ସୁବିଧା ହେଲା। ଯେହେତୁ ଜଳପଥ ଓ ସ୍ଥଳପଥରେ ରାସ୍ତା ଖୋଲିଗଲା, ଲୋକଙ୍କର ଯିବା ଆସିବା ଯୋଗାଯୋଗ ଏଗୁଡ଼ା କ'ଣ ହେଲା ନା ସୁବିଧାଜନକ ହୋଇଗଲା। ପ୍ରତ୍ୟେକ ଦେଶ ଅନ୍ୟ ଦେଶ ସମ୍ବନ୍ଧରେ ଜ୍ଞାନ ଆହରଣ କଲେ, ମାନେ ଗୋଟେ ଦେଶ ଅନ୍ୟ ଗୋଟେ ଦେଶ ମଧ୍ୟରେ କ'ଣ କଲା ନା ଜ୍ଞାନ ଆହରଣ କଲେ। ଭୌଗୋଳିକ ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରେ ଉଲ୍ଲେଖ କଲେ। ଯେଉଁ ଭୌଗୋଳିକ ଅନୁସନ୍ଧାନକାରୀ ରିସର୍ଚର୍ମାନେ ଥିଲେ ସେମାନେ କ'ଣ କଲେ ନା ବିଭିନ୍ନ ଅଞ୍ଚଳକୁ ଆବିଷ୍କୃତ ହେଲା, ସେଠାରେ କ'ଣ ରାଜନୈତିକ ଲାଭ କରିଛନ୍ତି, କ'ଣ ବ୍ୟବସାୟିକ ଲାଭ ହୋଇଛି, କ'ଣ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି, ସେଗୁଡ଼ିକ କ'ଣ କଲେ ନା ତାଙ୍କ ବିବରଣୀରେ ସେମାନେ ଲେଖିଲେ। ଏହିପରି ଭାବରେ ଭୌଗୋଳିକ ଆବିଷ୍କାର ଉପନିବେଶ ସ୍ଥାପନ ପାଇଁ ପଥ ପ୍ରଦର୍ଶନ କଲା। ଯେଉଁ ସବୁ କାରଣ ଏବେ ଡିସ୍କସନ୍ କଲେ ସେସବୁ କାରଣ କ'ଣ କଲା ନା ଭୌଗୋଳିକ ଆବିଷ୍କାର ପାଇଁ ଉପନିବେଶ ସ୍ଥାପନ ପାଇଁ କ'ଣ କଲା ନା ପଥ ପ୍ରଦର୍ଶନ କରିଥିଲା। ସେକେଣ୍ଡ ରିଜିନ୍ଟା କ'ଣ ଥିଲା ନା ସେକେଣ୍ଡ ରିଜିନ୍ଟା ଥିଲା ହେଉଛି ଲାଭଜନକ ବ୍ୟବସାୟର ସୁବିଧା। କ'ଣ ଥିଲା ନା ଲାଭଜନକ ବ୍ୟବସାୟ ହେଉଛି ସୁବିଧା। ଏସିଆ ମହାଦେଶ ଅନ୍ତର୍ଗତ ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା। ସେଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକାରର ମସଲା, ଚାହା, କପାସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର ଏବଂ ଇବୋନି କାଠ ହେଉଛି ମୁଖ୍ୟ ଥିଲା। ତ ଯେଉଁ ଲାଭଜନକ ଦ୍ରବ୍ୟ ହେଉଛି ଆମର କ'ଣ ହେଲା କ୍ରୟ ବିକ୍ରୟ ହେଲା, ସେମାନଙ୍କ ମଧ୍ୟରେ ମସଲା, ଚାହା, କପାସ ବସ୍ତ୍ର, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଇବୋନି କାଠ ଇତ୍ୟାଦି କ'ଣ ଥିଲା ସବୁ ନା ମୁଖ୍ୟ ଥିଲା। ଏହି ସାମଗ୍ରୀଗୁଡ଼ିକୁ ଏସିଆର ବିଭିନ୍ନ ଅଞ୍ଚଳରୁ ସଂଗ୍ରହ କରି ୟୁରୋପୀୟ ବ୍ୟବସାୟୀମାନେ ସେମାନଙ୍କ ଦେଶରେ ବିକ୍ରୟ କରି ପ୍ରଚୁର ଲାଭ କଲେ। ସେହିପରି ଆଫ୍ରିକା ମହାଦେଶର ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ୍ ପ୍ରଭୃତି ଦ୍ରବ୍ୟ ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କଲା। ତାହେଲେ କାହାର ନା ଆଫ୍ରିକା ମହାଦେଶରେ, ଆଫ୍ରିକା ମହାଦେଶରେ କ'ଣ କ'ଣ ମିଳୁଥିଲା ନା ସୁନା, ହୀରା, ତମ୍ବା, ୟୁରାନିୟମ୍, ରବର, ହାତୀଦାନ୍ତ, ଏଗୁଡ଼ାକ କ'ଣ କଲା ନା ୟୁରୋପୀୟ ବ୍ୟବସାୟୀମାନଙ୍କୁ କ'ଣ କଲା ନା ଲାଭବାନ କରାଇଥିଲା। ଆଫ୍ରିକାର ଦାସ ବ୍ୟବସାୟ ସବୁଠାରୁ ବେଶୀ ଲାଭଦାୟକ ଥିଲା। ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଲା ଆଫ୍ରିକାର କେଉଁ ବ୍ୟବସାୟ ସବୁଠାରୁ ଲାଭଦାୟକ ଥିଲା, ତ ଆଫ୍ରିକାର ଦାସ ବ୍ୟବସାୟଟା ବେଶୀ ଲାଭଦାୟକ ଥିଲା। ୟୁରୋପୀୟ ଦାସ ବ୍ୟବସାୟ ପ୍ରତ୍ୟେକ ମାସରେ ବହୁ ସଂଖ୍ୟକ ଆଫ୍ରିକୀୟଙ୍କୁ ଦାସ ଭାବରେ ଆମେରିକାକୁ ରପ୍ତାନୀ କରି ବହୁତ ଲାଭବାନ ହେଲେ। ତାହେଲେ କ'ଣ ହେଲା ନା ୟୁରୋପୀୟ ଦାସ ବ୍ୟବସାୟୀମାନେ କ'ଣ କଲେ ନା ବହୁ ସଂଖ୍ୟକ ଆଫ୍ରିକୀୟମାନଙ୍କୁ କ'ଣ କଲେ ନା ଦାସ ଭାବରେ ଆମେରିକାକୁ ରପ୍ତାନୀ କରିଥିଲେ। କେଉଁ ସ୍ଥାନକୁ ରପ୍ତାନୀ କରିଥିଲେ ନା ଆମେରିକାକୁ ରପ୍ତାନୀ କରି ବହୁତ ଲାଭବାନ ହେଲେ। ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ପ୍ରଭୃତି ୟୁରୋପୀୟ ରାଷ୍ଟ୍ରଗଣ ଏସିଆ ଆଫ୍ରିକାରେ ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶମାନ ସ୍ଥାପନ ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତାରେ ଲାଗି ପଡ଼ିଲେ। ତ କ'ଣ ହେଲା ନା କେଉଁ ଆମର ରହିଲା ପର୍ତ୍ତୁଗାଲ, ସ୍ପେନ୍, ହଲାଣ୍ଡ, ଫ୍ରାନ୍ସ ଏସବୁ ୟୁରୋପୀୟ ରାଷ୍ଟ୍ରଗୁଡ଼ିକ କ'ଣ କଲେ ନା ଏସିଆ ଆଫ୍ରିକାର ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ, ମାନେ ସେଠି ଏତେ ସୁନ୍ଦର ବ୍ୟବସାୟ ହୋଇପାରିବ ଏହାକୁ ଲକ୍ଷ୍ୟ କରି ସେମାନେ କ'ଣ କଲେ ନା ଉପନିବେଶ ସ୍ଥାପନ ପାଇଁ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କଲେ। ତ ଏଠି ଗୋଟେ ବକ୍ସଟେ ଦେଇଛି, ସେ ବକ୍ସରେ କ'ଣ ଲେଖାଯାଇଛି ନା ନିଜ ଜନ୍ମଭୂମି ଛାଡ଼ି ଓ ନିଜର ବ୍ୟକ୍ତିଗତ ସ୍ୱାଧୀନତାକୁ କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରୟ କରି ବିଦେଶକୁ ଗୋଲାମୀ କରିବାକୁ ଯାଇଥିବା ବ୍ୟକ୍ତିକୁ କ୍ରୀତଦାସ ବୋଲି କୁହାଯାଉଥିଲା। ତ କ୍ରୀତଦାସ କାହାକୁ କୁହାଯାଉଥିଲା ନା ନିଜ ଜନ୍ମଭୂମି ଛାଡ଼ି ଓ ନିଜର ବ୍ୟକ୍ତିଗତ ସ୍ୱାଧୀନତାରୁ କିଛି ଅର୍ଥ ବିନିମୟ ଓ ଆଜୀବନ ବିକ୍ରୟ କରି ବିଦେଶକୁ ଗୋଲାମୀ କରିବାକୁ ଯାଇଥିବା ବ୍ୟକ୍ତିକୁ କ୍ରୀତଦାସ ବୋଲି କୁହାଯାଉଥିଲା। ଶିଳ୍ପ ବିପ୍ଳବ ଏହା ହେଉଛି ତୃତୀୟ କାରଣ। ଏସିଆ ଆଫ୍ରିକାର ଉପନିବେଶ ସ୍ଥାପନର ତୃତୀୟ କାରଣ ହେଉଛି ଶିଳ୍ପ ବିପ୍ଳବ। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ ହେଲା। ସେହି ଯନ୍ତ୍ର ସାହାଯ୍ୟରେ କଳକାରଖାନାମାନଙ୍କରେ
ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନର ପରିବର୍ତ୍ତନ ଘଟିଲା। ମାନେ କଳକାରଖାନାରେ କ'ଣ କମ୍ ଶ୍ରମ ମାନେ କମ୍ ସମୟ, ସମୟ ଆଉ ଶ୍ରମ ହେଉଛି ପରିଶ୍ରମ ବିନିମୟରେ ଅଧିକ ଜିନିଷ ହେଉଛି କ'ଣ ହେଲା ନା ଉତ୍ପାଦନ ହେଲା। ମନୁଷ୍ୟ ଜୀବନଯାପନରେ ପରିମାଣ ପରିବର୍ତ୍ତନ ଘଟିଲା। ଏହାକୁ ଶିଳ୍ପ ବିପ୍ଳବ ବୋଲି କୁହାଗଲା। ତାହେଲେ ଶିଳ୍ପ ବିପ୍ଳବ କାହାକୁ କୁହାଯାଏ? କହିବ ଯନ୍ତ୍ର ସାହାଯ୍ୟରେ କଳକାରଖାନାମାନଙ୍କରେ ଅଳ୍ପ ଶ୍ରମ ଓ ସମୟ, ଅଳ୍ପ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନକୁ ବୃଦ୍ଧି କରାଯାଇଥିଲା। ଏହାକୁ ହିଁ ମନୁଷ୍ୟ ଜୀବନଯାପନର ପରିବର୍ତ୍ତନ ଘଟିଥିଲା। ଏହାକୁ ଶିଳ୍ପ ବିପ୍ଳବ ବୋଲି କୁହାଯାଏ। ଏହା ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ତାହେଲେ ମନେ ରଖ, ଶିଳ୍ପ ବିପ୍ଳବ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା ନା? ଶିଳ୍ପ ବିପ୍ଳବ ପ୍ରଥମେ ଇଂଲଣ୍ଡରେ ଆରମ୍ଭ ହୋଇଥିଲା। ଶିଳ୍ପ ବିପ୍ଳବ ଫଳରେ ବିଭିନ୍ନ ଜିନିଷର ଉତ୍ପାଦନ ବୃଦ୍ଧି ପାଇଲା। ନିଜ ଦେଶର ଚାହିଦା ଠାରୁ ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ଏବଂ ସ୍ୱଳ୍ପ ମଞ୍ଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କର କ୍ରୟ କରିବାର କ୍ଷମତା ଦୁର୍ବଳ ଥିବାର, ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ଓ ବଜାରର ଆବଶ୍ୟକତା ପଡ଼ିଲା। ସେ ସମୟରେ ଏସିଆ ଓ ଆଫ୍ରିକାରେ ଶିଳ୍ପ ବିପ୍ଳବ ହୋଇନଥିଲା, ତେଣୁ ସେଠାରେ ଉତ୍ପାଦିତ ଦ୍ରବ୍ୟର ପରିମାଣରେ କୌଣସି ପରିବର୍ତ୍ତନ ହୋଇନଥିଲା। ତା ଛଡ଼ା କ'ଣ ହୋଇଥିଲା ନା, ପାଶ୍ଚାତ୍ୟ ଦେଶରେ ଉତ୍ପାଦିତ ହେଉଥିବା କେତେକ ଦ୍ରବ୍ୟ ଦୁଇ ମହାଦେଶରେ ଉତ୍ପାଦିତ ହେଉନଥିଲା। ମାନେ ଦୁଇ ଦେଶ ଭିତରେ ଏମିତି କିଛି ଦ୍ରବ୍ୟ ଥିଲା କି ଉତ୍ପାଦିତ ହେଉନଥିଲା। ଫଳରେ ବିନା ପ୍ରତିଯୋଗିତାରେ ୟୁରୋପୀୟ ରାଷ୍ଟ୍ରମାନଙ୍କୁ ସେମାନଙ୍କ ଦେଶର ଚାହିଦା ଠାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଏସିଆ ଆଫ୍ରିକାର ବଜାର ସୃଷ୍ଟି କରିବା ସହଜ ହେଲା। ଏହା ବ୍ୟତୀତ ୟୁରୋପୀୟ ଦେଶଗୁଡ଼ିକର ଶିଳ୍ପ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ଯଥା କୋଇଲା, ଲୁହା, ଟିଣ, ସୁନା, ତମ୍ବା, ତୈଳ ପ୍ରଭୃତି ଏସିଆ ଓ ଆଫ୍ରିକାରେ ଯଥେଷ୍ଟ ପରିମାଣରେ ଉପଲବ୍ଧି ହେଉଥିଲା। ତ ଚତୁର୍ଥ କାରଣଟି ଥିଲା ପରିବହନ ଓ ଯୋଗାଯୋଗରେ ଉନ୍ନତି। ତ ପରିବହନର ଯୋଗାଯୋଗର ଉନ୍ନତି କେମିତି ହେଇଥିଲା? ତ ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ଦେଶମାନଙ୍କୁ ଜଳପଥ ଏସିଆ ଓ ଆଫ୍ରିକା ଅଞ୍ଚଳକୁ ଜିନିଷପତ୍ର ପରିବହନ କରିବା ସହଜ ଓ ଶୀଘ୍ର ହେଲା। ଯେହେତୁ ଆମର ଜଳପଥ ସ୍ଥଳପଥ ପୁରା ରାସ୍ତା ବାହାରିଗଲା, ତ ଜିନିଷପତ୍ର ନେବା ଆଣା କରିବା କ'ଣ ସହଜ ଓ ଶୀଘ୍ର ହେଲା। ଜଳପଥ ସ୍ଥଳପଥ ରେଳପଥ ନିର୍ମାଣ ଫଳରେ ଆଭ୍ୟନ୍ତରୀଣ ଅଞ୍ଚଳରୁ କଞ୍ଚାମାଲ ପରିବହନ କରିବା ଏବଂ ଉତ୍ପାଦିତ ଦ୍ରବ୍ୟର ରପ୍ତାନି ବା ଆମଦାନୀ ପାଇଁ ସୁବିଧା ହେଲା। ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁକେମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କଲେ। ତ କିଏ ହେଉଛି ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କରିଥିଲେ ନା? ନ୍ୟୁକେମେନ୍। ନ୍ୟୁକେମେନ୍ କ'ଣ କରିଥିଲେ ନା, ବାଷ୍ପୀୟ ଇଞ୍ଜିନ୍ ନିର୍ମାଣ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ ବକ୍ସଟା ହେଉଛି, ଗୋଟେ ଇମ୍ପୋର୍ଟାଣ୍ଟ ବକ୍ସଟେ। ତ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରେ ଇଂଲଣ୍ଡର ବୈଜ୍ଞାନିକ ନ୍ୟୁକେମେନ୍ ବାଷ୍ପୀୟ ଇଞ୍ଜିନ୍ ଉଦ୍ଭାବନ କଲେ। 1769 ମସିହାରେ ଜେମ୍ସ ୱାଟ୍ ଏହାକୁ ଅଧିକ ଉନ୍ନତ କଲେ। 1814 ମସିହାରେ ଜର୍ଜ ଷ୍ଟିପେନସନ୍ ପ୍ରଥମେ ବାଷ୍ପଚାଳିତ ରେଳ ଇଞ୍ଜିନ୍ ନିର୍ମାଣ କଲେ। ତ କିଏ ପ୍ରଥମେ ହେଉଛି କ'ଣ ବାଷ୍ପୀୟ ଇଞ୍ଜିନ୍କୁ ଉନ୍ନତ କରାଇଥିଲେ ନା? ଜେମ୍ସ ୱାଟ୍ କରାଇଥିଲେ 1769ରେ। ତାହେଲେ ବାଷ୍ପଚାଳିତ ରେଳ ଇଞ୍ଜିନ୍ କିଏ ନିର୍ମାଣ କରିଥିଲେ ନା? 1814 ମସିହାରେ ଜର୍ଜ ଷ୍ଟିପେନସନ୍। 1830 ମସିହାରେ ରକେଟ୍ ନାମକ ପ୍ରଥମ ରେଳଗାଡ଼ି ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଯାଇଥିଲା। ସେ ରେଳଗାଡ଼ିର ନାମ ଥିଲା ହେଉଛି ରକେଟ୍, ଲିଭରପୁଲ ଠାରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା 1830 ମସିହାରେ। 1838 ମସିହାରେ ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଟ୍ଲାଣ୍ଟିକ୍ ମହାସାଗର ଅତିକ୍ରମ କରିଥିଲା। ତ କେବେ କରିଥିଲା ନା? 1838 ମସିହାରେ ବାଷ୍ପୀୟ ଶକ୍ତି ଚାଳିତ ଦୁଇଟି ଜାହାଜ ଆଟ୍ଲାଣ୍ଟିକ୍ ମହାସାଗରକୁ ଅତିକ୍ରମ କରିଥିଲା। ଦୁର୍ବଳ ଶାସନ, ପାଞ୍ଚ ନମ୍ବରଟା ପଏଣ୍ଟଟା କ'ଣ ନା, ଦୁର୍ବଳ ଶାସନ ହେଉଛି ଏସିଆ ଓ ଆଫ୍ରିକା ମହା ଉପନିବେଶ ସ୍ଥାପନର ଗୋଟେ ପ୍ରମୁଖ କାରଣ ଥିଲା ଦୁର୍ବଳ ଶାସନ। ଉନବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକା ମହାଦେଶ ଅନ୍ତର୍ଭୁକ୍ତ ଦେଶମାନଙ୍କରେ ଶାସନ ଅତ୍ୟନ୍ତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହୋଇଥିଲେ ସୁଦ୍ଧା ନୂତନ ଶାସନ ପଦ୍ଧତିରେ କୌଣସି ଦୁଇ ମହାଦେଶର ଦେଶୀୟ ଦେଶମାନଙ୍କ ଉପରେ ପଡ଼ିନଥିଲା। ସେଠାରେ ମଧ୍ୟଯୁଗୀୟ ଶାସନ ଚାଲିଥିଲା
ଓ ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି ଅନୁଗତ୍ୟ ପ୍ରଦାନ କରୁଥିଲେ। କେଉଁ ଦୁଇଟି ଦେଶ ରହିଲା ଏସିଆ ଓ ଆଫ୍ରିକା, ସେଠି କ'ଣ ହେଇଥିଲା ନା ମଧ୍ୟଯୁଗୀୟ ଶାସନ ଚାଲିଥିଲା। ସେ ଅଞ୍ଚଳର ଲୋକମାନେ ସ୍ଥାନୀୟ ମୁଖ୍ୟଙ୍କ ପ୍ରତି କ'ଣ ଥିଲେ ନା ଆନୁଗତ୍ୟ ପ୍ରଦର୍ଶନ କରୁଥିଲେ। ଅଧିକାନ୍ତୁ ଏସିଆ ଓ ଆଫ୍ରିକାର ଉପଦେଶମାନଙ୍କର ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନିର୍ମାଣ କରିପାରିନଥିଲା, ଫଳରେ ୟୁରୋପୀୟ ରାଷ୍ଟ୍ରମାନେ ସହଜରେ ସେମାନଙ୍କୁ ଯୁଦ୍ଧରେ ଜୟ କରିପାରୁଥିଲେ। ବହୁ ସଂଖ୍ୟାରେ ଏସିଆ ଓ ଆଫ୍ରିକାର ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସେନାବାହିନୀରେ ଯୋଗ ଦେବାକୁ ବା ବିଦେଶରେ ଅବସ୍ଥିତ କଳକାରଖାନାମାନଙ୍କରେ କାମ କରିବାକୁ ଚାଲିଯାଉଥିଲେ, ଫଳରେ ଏହି ଦୁଇ ମହାଦେଶର ସୈନ୍ୟବାହିନୀରେ ଲୋକବଳ ଦୁର୍ବଳ ହେଲେ। ଯେହେତୁ ଲୋକମାନେ କ'ଣ ହେଲା ନା କଳକାରଖାନାରେ କାମ କରିବାକୁ ଚାଲିଯାଉଥିଲେ, ସେଠାକାର କ'ଣ ହେଉଥିଲା ନା ସେନାବାହିନୀରେ ସେମାନେ ଯୋଗ ଦେଇପାରୁନଥିଲେ, ହେଲା ନା ନା ସେଠାକାର ଲୋକମାନଙ୍କୁ କ'ଣ ହେଉଥିଲା ନା ସେମାନେ ତାଙ୍କର ପରିଶ୍ରମ ଯେତିକି ମୂଲ୍ୟ ଦେବା କଥା ସେତିକି ନଦେଇ ସେମାନେ କ'ଣ କରୁଥିଲେ ନା ଅଧିକ ଟଙ୍କା ଆଶା କରି ୟୁରୋପୀୟ ସେନାବାହିନୀରେ ଯୋଗ ଦେବାକୁ ବିଦେଶରେ ଅବସ୍ଥିତ କଳକାରଖାନାରେ କାମ କରିବାକୁ ଚାଲିଯାଉଥିଲେ, ଫଳରେ କ'ଣ ହେଲା ନା ଏହି ଦୁଇ ମହାଦେଶ ଯେମିତିକି ଏସିଆ ଓ ଆଫ୍ରିକା ମହାଦେଶରେ ସେନାବାହିନୀର ଲୋକବଳ କ'ଣ ହେଇଗଲେ ନା ଦୁର୍ବଳ ହେଇଗଲେ, ତାଙ୍କ ନିଜର ସେନାବାହିନୀର ଲୋକବଳ କ'ଣ ହେଇଗଲା ରହିଲା ନାହିଁ। ତ ଷଷ୍ଠ କାରଣଟା ଥିଲା ଧର୍ମ ଓ ସଂସ୍କୃତିର ପ୍ରଚାର। ଧର୍ମ ଓ ସଂସ୍କୃତିର ପ୍ରଚାର ହେଉଛି କେମିତି ହେଇଥିଲା ନା ଉପନିବେଶ ଦ୍ୱାରା ପଛୁଆ ଶ୍ରେଣୀର ଲୋକ ପାଶ୍ଚାତ୍ୟ ସଂସ୍କୃତି ଓ ଧର୍ମର ସମ୍ପର୍କରେ ଆସି ଅଧିକ ଉନ୍ନତ ଜୀବନଯାପନ କରିବେ ବୋଲି କେତେକ ୟୁରୋପୀୟ ରାଷ୍ଟ୍ର ପ୍ରଚାର କଲେ। ଉପନିବେଶ ସ୍ଥିତି ଅନୁନ୍ନତ ଦେଶ ଅଧିବାସୀଙ୍କ ଜୀବନ ଜୀବିକା ବା ଶିକ୍ଷା ଓ ସଂସ୍କୃତିର ଉନ୍ନତି କରିବା ଉଚ୍ଚତର ଜାତିର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କଲେ। ଏସିଆ ଓ ଆଫ୍ରିକା ମହାଦେଶର ମୂଳ ଅଧିବାସୀଙ୍କୁ ଏହି ୟୁରୋପୀୟ ଉପନିବେଶବାଦୀଗଣ ଅନୁନ୍ନତ ଓ ଅନଗ୍ରସରରେ ମିଳିଲେ। ସେମାନଙ୍କୁ ସଭ୍ୟ ଓ ସଂସ୍କୃତି ସମ୍ପନ୍ନ କରିବା ଏବଂ ସେମାନଙ୍କ ଦେଶରେ ପାଶ୍ଚାତ୍ୟ ଧର୍ମ ପ୍ରସାର କରିବା ୟୁରୋପୀୟମାନଙ୍କର ନୈତିକ କର୍ତ୍ତବ୍ୟ ବୋଲି ସେମାନେ ଉପନିବେଶରେ ସ୍ଥାପନ କରିବାକୁ ଆଗ୍ରହୀ ହେଲେ। ମାନେ କ'ଣ ହେଲା ନା ଏସିଆ ଓ ଆଫ୍ରିକାର ଯେଉଁ ଉପନିବେଶ ରହିଛି ତା'ର ସଭ୍ୟ ସଂସ୍କୃତି ସମ୍ପନ୍ନତା କରିବା, ପାଶ୍ଚାତ୍ୟ ଧର୍ମ ପ୍ରଚାର କରିବା ସେମାନଙ୍କର କ'ଣ ଥିଲା ନା ୟୁରୋପୀୟମାନଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ବୋଲି ସେମାନେ ମନେ ମନେ ଚିନ୍ତା କଲେ। ସପ୍ତମ କାରଣ ଥିଲା ଅନନ୍ୟ ଅନୁକୂଳ ପରିସ୍ଥିତି। ଏସିଆ ଓ ଆଫ୍ରିକାର ସାମରିକ ବା ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି ଅନେକ ୟୁରୋପୀୟ ରାଷ୍ଟ୍ରକୁ ସେଠାରେ ଉପନିବେଶ ସ୍ଥାପନ ପାଇଁ ଆକୃଷ୍ଟ କଲା। ତ ୟୁରୋପୀୟମାନଙ୍କୁ କାହିଁକି ଆକୃଷ୍ଟ କରିଥିଲା ନା ଏସିଆ ଓ ଆଫ୍ରିକାର ସାମରିକ ଓ ବାଣିଜ୍ୟିକ ଗୁରୁତ୍ୱ ଓ ଅବସ୍ଥିତି। ଏହା କ'ଣ କରିଥିଲା ନା ଉପନିବେଶ ସ୍ଥାପନ ପାଇଁ କ'ଣ କରିଥିଲା ଆକୃଷ୍ଟ କରିଥିଲା। ଏସିଆ ଓ ଆଫ୍ରିକାର ଦେଶମାନଙ୍କରେ ଶିଳ୍ପ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ଓ ନିର୍ମାଣ କରିଥିବାରୁ ଲୋକଙ୍କର ଆବଶ୍ୟକ ଚାହିଦା ମେଣ୍ଟାଇ ପାରିଲା ନାହିଁ। ମାନେ କ'ଣ ହେଲା ନା ଏସିଆ ଆଫ୍ରିକାର ଯେଉଁ ଶିଳ୍ପୀ ଓ କାରିଗରମାନେ ଅନୁନ୍ନତ ପଦ୍ଧତିରେ ମାନେ ଉନ୍ନତି ପଦ୍ଧତିରେ ନୁହେଁ, ଉନ୍ନତି ପଦ୍ଧତିରେ ନ କରି ଅନୁନ୍ନତ ପଦ୍ଧତିରେ ବିଭିନ୍ନ ସାମଗ୍ରୀ ନିର୍ମାଣ କରିଥିବାରୁ ଲୋକଙ୍କର ଆବଶ୍ୟକତାକୁ ଚାହିଦା ମେଣ୍ଟାଇ ପାରିଲେ ନାହିଁ, ଫଳରେ ସେମାନଙ୍କୁ ୟୁରୋପୀୟ ରାଷ୍ଟ୍ରମାନଙ୍କର ଯନ୍ତ୍ର ତିଆରି ସାମଗ୍ରୀ ଉପରେ ଅଧିକ ନିର୍ଭର ହେବା ରହିବାକୁ ପଡ଼ିଲା। ଯେହେତୁ ନିଜ ପାଖରେ ଯନ୍ତ୍ର ନଥିଲା ସେମାନେ କାହା ଉପରେ ନିର୍ଭର କଲେ, ୟୁରୋପୀୟ ରାଷ୍ଟ୍ରମାନଙ୍କ ଉପରେ ନିର୍ଭର କଲେ। ଏହାର ସୁଯୋଗ ନେଇ ୟୁରୋପୀୟମାନେ ଏ ଦୁଇ ମହାଦେଶରେ ଉପନିବେଶ ସ୍ଥାପନ ପାଇଁ ଅଧିକ ଉତ୍ସାହିତ ହେଲେ। କହିଲେ ଏମାନଙ୍କୁ ତ ଯନ୍ତ୍ର ବିଦ୍ୟା ଏମାନଙ୍କୁ ଜଣା ନାହିଁ, ତ ସେଇ ବାହାନାରେ ଆମେ ତୁମକୁ ଯନ୍ତ୍ର ସାହାଯ୍ୟ କରିବୁ, ତ ଆମେ ଉପନିବେଶ ସ୍ଥାପନ କରିଦେଲେ ଆପଣମାନଙ୍କୁ ଏସିଆ ମହାଦେଶ ଆଉ ଆଫ୍ରିକା ମହାଦେଶରେ କ'ଣ କରିବେ ନା ଯନ୍ତ୍ର ସାହାଯ୍ୟ କରିବେ। ଏହାକୁ ଲକ୍ଷ୍ୟ ରଖିକିନା ୟୁରୋପୀୟମାନେ କ'ଣ କଲେ ନା ଆଗ୍ରହ ପ୍ରକାଶ କଲେ ଯେ ଉପନିବେଶ ସ୍ଥାପନ କରିବା ପାଇଁ। ଏସିଆ ଆଫ୍ରିକାର ଅଳ୍ପ ପରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ହୋଇଥିଲା। ମାନେ ଏସିଆ ଆଫ୍ରିକାର ଅଳ୍ପ ପରିଶ୍ରମରେ କମ୍ ଟଙ୍କା ଦେଇ ୟୁରୋପୀୟମାନେ କ'ଣ କରୁଥିଲେ ନା ତାଙ୍କ ଖଣି କାରଖାନାମାନଙ୍କରେ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ମାନେ ଲୋକମାନଙ୍କୁ ଖଟାଉଥିଲେ କମ୍ ଟଙ୍କା ଦେଇ। ସେଥିପାଇଁ ତାଙ୍କର ଉପନିବେଶ କ'ଣ ହେଇଥିଲା ନା ଉନ୍ନତ ହେବାରେ ଲାଗିଲା। ଆଜି ଏତିକି ପର୍ଯ୍ୟନ୍ତ ହିଁ ଡିସ୍କସନ୍ କରିବା, ନେକ୍ସଟ କ୍ଲାସ୍ରେ ଏସିଆର ଉପନିବେଶ ସ୍ଥାପନ ଭାରତର ଉପନିବେଶ ବିଷୟରେ ଡିସ୍କସନ୍ କରିବା। ଆଜି ପାଇଁ ସେତିକି ଥାଉ। If you like the discussion, then like, comment, share and subscribe my channel, Study with Elena. Thanks for watching.